ଭିଡ଼ିଓ ନାଇଁ ବନାବାର୍ ତ ବହୁତ ଦିନ ହେଇଗଲାନ ଆଉ ନାଇଁ ବନାବାର୍ କାରଣ ବି ବହୁତ ଅଛେ। ସେ ଭିତରୁ ଦୁଇଟା ମେନ୍ କାରଣ ହଉଛେ। ପହିଲା କାରଣ ହଉଛେ ମୁଇଁ ପ୍ରୋଜେକ୍ଟ ଡ୍ୟୁଟିରେ ଥିଲି LRP ବୋଲି। କରୋନା ଟାଇମ୍ରେ ଯେନ୍ ଆମର ଛୁଆମାନଙ୍କର ପାଠ ପଢ଼ାର ଲସ୍ ହେଇଥିଲା ହେତିର୍ ଲାଗି ଆମର ଓଡ଼ିଶା ସରକାର ଗୁଟେ LRP ବୋଲି ପ୍ରୋଗ୍ରାମ୍ ଗୁଟେ ଷ୍ଟାର୍ଟ କରିଥିଲି। ବୋଲେ ଆମର ବ୍ଲକ୍ ଆଡ଼ୁ ଏଇ ପ୍ରୋଜେକ୍ଟକେ କୋଡ଼ିନେଟ୍ ମୁଇଁ କରିଥିଲି। ପ୍ରୋଜେକ୍ଟରେ ମୋର କାମ ଏଇଟା ଥିଲା କି ଡେଲି ବେସିସ୍ରେ ଆମର ବ୍ଲକ୍ରେ ଯେତିକିଟା ସ୍କୁଲ୍ ଅଛେ ସବୁ ସ୍କୁଲ୍ମାନଙ୍କୁ ଯାଇକରି ଚେକ୍ କରିବାର ଥିଲା LRPର କ୍ଲାସ୍ ହେଉଛେ କି ନାଇଁ। 90 ଦିନ ତ ଘେକେ ପଲେଇଗଲା ଆଉ ଏଇ ପ୍ରୋଜେକ୍ଟ ବି ପୁରା ଭଲ ଭାବେ ସରିଲା। ମୋର ନୂଆ ଏକ୍ସପିରିଏନ୍ସ ଗୁଟେ ବି ହେଇଗଲା। ଇଟା ତ ଗୁଟେ କାରଣ ହେଲା ଆଉ 2 ନମ୍ବର କାରଣ ହଉଛେ ମୋର ଏକ୍ଜାମ୍ ମାନେ ଥିଲା। ଏକ୍ଜାମ୍ ମାନେ ଇଆଡ଼େ ସିଆଡ଼େ ଦେଇଯିବାର ଲାଗି ଟାଇମ୍ ନାଇଁ ହଉ। ତେଣେ ଭିଡ଼ିଓ କେତେବେଳେ ବନାବ? ମୁଇଁ ଭିଡ଼ିଓ କାଁରେ ଅପଲୋଡ଼ ନା କରିଥି ଯେ ହେ ମେନ୍ 2ଟା କାରଣ ତ ଜାଣିଲ। ବେଲେ ଏଥର ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାରକେ ଚେଷ୍ଟା କରମି ଆଉ ହପ୍ତାହ କମ୍ ସେ କମ୍ ମିନିମମ୍ ଗୁଟେ ହେଲେ ଭିଡ଼ିଓ ଅପଲୋଡ଼ କରମା। ବେଲେ ଠିକ୍ ଅଛେ, ଇ ଭିଡ଼ିଓ ତ ଏତ୍କି ଏ। ଫେର୍ ଭେଟ୍ ପଡ଼୍ମା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ୍।